କଂଗ୍ରେସର ରାଷ୍ଟ୍ରୀୟ ନେତୃତ୍ୱ କ'ଣ ହରାଇଲାଣି ଭୋଟ ହାସଲ କରିବାର ରାଜନୈତିକ ଅପିଲ? ପାଞ୍ଚଟି ରାଜ୍ୟର ଫଳାଫଳରୁ ଉଠିଲା ପ୍ରଶ୍ନ। ଜାତୀୟ ସ୍ତରରେ ମୁଖ୍ୟ ବିରୋଧୀ ଦଳର ବିକଳ୍ପ ହେବା ନେଇ କଂଗ୍ରେସ ଦାବି କରି ଆସୁଥିବା ବେଳେ ଚଳିତ ପାଞ୍ଚଟି ରାଜ୍ୟର ନିର୍ବାଚନୀ ଫଳାଫଳ କଂଗ୍ରେସକୁ ଗତ ଆଠ ବର୍ଷ ମଧ୍ୟରେ ସବୁଠାରୁ ବଡ଼ ଝଟକା ଦେଇଛି। ଚଳିତ ନିର୍ବାଚନରେ କଂଗ୍ରେସ ପଞ୍ଜାବରେ କ୍ଷମତାଚ୍ୟୁତ ହୋଇଛି। କେବଳ କ୍ଷମତାଚ୍ୟୁତ ହୋଇଛି କହିଲେ ହେବ ନାହିଁ, କଂଗ୍ରେସକୁ ଭାରି ପରାଜୟର ସାମ୍ନା କରିବାକୁ ପଡ଼ିଛି। ସେହିପରି ଉତ୍ତରାଖଣ୍ଡ, ମଣିପୁର, ଗୋଆ ଭଳି ବିଜେପି ପୁଣି ଥରେ କ୍ଷମତାସୀନ ହେବା କଂଗ୍ରେସ ନେତୃତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଉତ୍ତରାଖଣ୍ଡ ଭଳି ରାଜ୍ୟରେ ତ ପ୍ରତି ନିର୍ବାଚନରେ ସରକାର ବଦଳିଥାଏ, ସେଠାରେ ମଧ୍ୟ କଂଗ୍ରେସ ଶୋଚନୀୟ ପରାଜୟ କରିଛି। ଗୋଆରେ ଲଗାତାର ତିନି ଥର ବିଜେପି ଶାସନକୁ ଆସିଥିବା ବେଳେ କଂଗ୍ରେସର ଚଳିତ ଥର ମଧ୍ୟ କିଛି କରିପାରିନଥିଲା। କଂଗ୍ରେସର ଏହି ପରାଜୟରୁ ସ୍ପଷ୍ଟ ହେଉଛି ଯେ କଂଗ୍ରେସ ଦେଶବାସୀଙ୍କର ବିଶ୍ୱାସ ହାସଲ କରିବାରେ ବିଫଳ ହୋଇଛି ଓ କଂଗ୍ରେସର ରାଷ୍ଟ୍ରୀୟ ନେତୃତ୍ୱ ସାଧାରଣ ଲୋକମାନଙ୍କ ମଧ୍ୟରେ ଭୋଟ ହାସଲ କରିବାର ଅପିଲ ହରାଇଛି। ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ରାଜନୈତିକ ଦୃଷ୍ଟିରୁ ଗତ ଦୁଇଟି ଲୋକସଭା ନିର୍ବାଚନରେ ପରାଜୟଠାରୁ କୌଣସି ଗୁଣରେ କମ୍ ନୁହେଁ। 2014 ପରେ 2019 ଲୋକସଭା ନିର୍ବାଚନରେ ଦ୍ୱିତୀୟ ଥର ପାଇଁ କଂଗ୍ରେସର ଶୋଚନୀୟ ପରାଜୟ ପରେ ସ୍ପଷ୍ଟ ହୋଇଥିଲା ଯେ କଂଗ୍ରେସର ରାଷ୍ଟ୍ରୀୟ ନେତୃତ୍ୱ ଲୋକମାନଙ୍କ ନିକଟରେ ଭୋଟ ହାସଲ କରିବାକୁ ଯେଉଁ ଆକର୍ଷଣ ରହିଥାଏ ତାହା ହରାଇ ସାରିଛି। ତାପରେ ରାହୁଲ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଦେଇଥିଲେ। ଏହାପରେ ମଧ୍ୟ କଂଗ୍ରେସ ନେହୁର ଗାନ୍ଧୀ ପରିବାରଠାରୁ ଆଶା ଛାଡ଼ିନଥିଲା। ହେଲେ ଗତ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ସ୍ପଷ୍ଟ କରିଦେଇଛି ଯେ ପାର୍ଟିର ରାଷ୍ଟ୍ରୀୟ ନେତୃତ୍ୱର ଆକର୍ଷଣ ଆଉ ନାହିଁ। ଉତ୍ତରପ୍ରଦେଶରେ ପ୍ରିୟଙ୍କା ଲଗାତାର ଭାବେ ଦୀର୍ଘ ଦିନ ଧରି ପାର୍ଟିକୁ ମଜବୁତ କରିବାକୁ ଚେଷ୍ଟା କରିଥିଲେ। ସେ ନିର୍ବାଚନ ପୂର୍ବରୁ ଦିଲ୍ଲୀ ଛାଡ଼ି ଉତ୍ତରପ୍ରଦେଶରେ ରହିଥିଲେ, ଲଡ଼କି ହୁଁ ଲଡ଼ ସକ୍ତି ହୁଁ ପରି କାର୍ଯ୍ୟକ୍ରମମାନ ହାତକୁ ନେଇଥିଲେ। ଏହା ସତ୍ତ୍ୱେ କଂଗ୍ରେସକୁ ରାଜ୍ୟର 403 ଆସନ ମଧ୍ୟରୁ ମାତ୍ର 2 ଆସନ ମିଳିପାରିଛି। ଯଦି ଭୋଟ ପ୍ରତିଶତକୁ ହିସାବକୁ ନେବା ତେବେ କେବଳ 2%ରୁ ସାମାନ୍ୟ ଅଧିକ ଭୋଟ କଂଗ୍ରେସ ହାସଲ କରିପାରିଛି। କଂଗ୍ରେସକୁ ଯେଭଳି ଭାବେ ଚଳାଯାଉଛି ତାକୁ ନେଇ କଂଗ୍ରେସରେ ମଧ୍ୟ ପ୍ରବଳ ଅସନ୍ତୋଷ ରହିଛି। କଂଗ୍ରେସର 23 ବରିଷ୍ଠ ନେତା କଂଗ୍ରେସ ନେତୃତ୍ୱର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇ ଦଳର ସ୍ୱାର୍ଥ ଦୃଷ୍ଟିରୁ ଏ ଦିଗରେ ବିଚାର କରି ସଂଗଠନରେ ଆମୂଳଚୂଳ ପରିବର୍ତ୍ତନ କରିବାକୁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ପତ୍ର ଲେଖିଥିଲେ। ଯଦି ସେତେବେଳେ କଂଗ୍ରେସ ନେତୃତ୍ୱ ଏହାର ଭାବନାକୁ ସଠିକ୍ ରୂପେ ନେଇଥାନ୍ତା ଏବଂ ଏହା ଉପରେ ଗୁରୁତର ସହ ବିଚାର କରିଥାନ୍ତା ତେବେ ବୋଧହୁଏ କଂଗ୍ରେସର ସ୍ଥିତିରେ କିଛି ସୁଧାର ଆସିବାର ସମ୍ଭାବନା ଥିଲା। ହେଲେ କଂଗ୍ରେସ ନେତୃତ୍ୱ ଏହି ପତ୍ରକୁ ଭଲରେ ନେବା ପରିବର୍ତ୍ତେ ଖରାପରେ ନେଇଥିଲା। ସେ ଏହି ପରାମର୍ଶ ଆଧାରରେ ପଦକ୍ଷେପ ଗ୍ରହଣ କରିବା ପରିବର୍ତ୍ତେ ପତ୍ର ଲେଖିଥିବା ନେତାମାନଙ୍କୁ ସନ୍ଦେହର ଦୃଷ୍ଟିରେ ଦେଖିଲେ। ତେଣୁ ଏଭଳି ପରିସ୍ଥିତିରେ କଂଗ୍ରେସ ନିଜର ଭୁଲ ସୁଧାର କରିବାର ସମ୍ଭାବନା ନଥିଲା। ଏହି ନିର୍ବାଚନୀ ଫଳାଫଳ କଂଗ୍ରେସ ପାଇଁ ଏକ ବଡ଼ ଆହ୍ୱାନ, କାରଣ ପାର୍ଟି ଏବେ ଦେଶର ରାଜନୀତିରେ ନିଜର ସବୁଠାରୁ ଖରାପ ସମୟ ଦେଇ ଗତି କରୁଛି। ସ୍ୱାଧୀନତାର 5 ଦଶନ୍ଧି ଧରି କ୍ଷମତାର କେନ୍ଦ୍ରବିନ୍ଦୁରେ ରହିଥିବା କଂଗ୍ରେସ ଦେଶର ରାଜନୈତିକ ଦୃଶ୍ୟ ପଛରେ ଏକ ପ୍ରକାର ସତ୍ତା ହରାଇବାରେ ଲାଗିଛି। କଂଗ୍ରେସ ଏବେ କେବଳ 2 ରାଜ୍ୟ ରାଜସ୍ଥାନ ଓ ଛତିଶଗଡ଼ରେ ଶାସନର ଅଛି, ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ସହଯୋଗୀ ଭୂମିକାରେ ରହିଛି। ଯଦି ଏହି ସ୍ଥିତି ଜାରି ରହେ ତେବେ ଆଗାମୀ ଦିନରେ ରାଜ୍ୟସଭାରେ ମଧ୍ୟ କଂଗ୍ରେସର ସିଟ୍ କମ୍ ହେବ ଏବଂ ରାଷ୍ଟ୍ରୀୟ ରାଜନୀତିରେ କଂଗ୍ରେସ ନିଜର ପ୍ରାସଙ୍ଗିକତା ହରାଇବ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।